ଦେଖନ୍ତୁ, ଇଏ ହେଉଛି ଲାଜକୁଳି ପତ୍ର, ମାନେ ଏଇଟା ବହୁତ ଜାଗାରେ ଆପଣଙ୍କୁ ମିଳିପାରିବ ଏଇଭଳି ପତ୍ର। ତାକୁ ଆଣିବେ, ପାଣିରେ ପକାଇଦେବେ 15-20 ମିନିଟ୍, ତାପରେ ତାକୁ ଭଲ ଭାବରେ ଧୋଇଦେବେ, କାରଣ ଟିକେ ବତୁରେଇ ଦେଲା ପରେ ଆର ବାଲିଟା ଛାଡ଼ିଦେବେ। ତାପରେ ଆକୁ ବାଟିଦେବେ ଅଧ କପ୍, ସକାଳେ ଥରେ ସନ୍ଧ୍ୟାରେ ଥରେ ଆକୁ ଖାଲି ପେଟରେ ପିଇବେ। ସକାଳେ ବ୍ରଶ କରିସାରିକି ତାକୁ ଆମର ଲାଜକୁଳି ପତ୍ରର ରସକୁ ପିଇବେ, ତାପରେ ସନ୍ଧ୍ୟାବେଳେ ଥରେ ପିଇବେ। ଯେଉଁ କୌଣସି ପ୍ରକାର ଅର୍ଶ ହେଇଥାଉ, କେତେ ବି କଷ୍ଟ ଦେଉଥାଉ, ସେଇଟା ଗ୍ୟାରେଣ୍ଟି ମୁଁ ଦେଇ କହୁଛି, ସେଇଟା କମିଯିବ। କାରଣ ବହୁତ ଲୋକ ଏଥିରେ ଭଲ ହୋଇଛନ୍ତି, ବହୁତ ଲୋକ ଚାହୁଁଥିଲେ ମୁଁ ଆର ଗୋଟେ ସର୍ଟ ଭିଡ଼ିଓ କରେ, କାରଣ ସେଇଟା ବହୁତ ଲଙ୍ଗ ହୋଇଯାଇଥିଲା। ତାକୁ ଆପଣ ଏତିକି ଏତିକି ପରିମାଣରେ ଗୋଟେ କପ୍ ପିଇଦେବେ, ଆଉ ଯେପର୍ଯ୍ୟନ୍ତ ଭଲ ନ ହୋଇଛି ସେପର୍ଯ୍ୟନ୍ତ ରାଗ, ବାସି ପଖାଳ, ଖଟା ଏସବୁ ଜିନିଷ କିଛି ବି ଖାଇବେନି, ବାହାର ଫାଷ୍ଟ ଫୁଡ଼୍ କିଛି ବି ଖାଇବେନି। ଦେଖିବେ ଆପଣ ବହୁତ ଜଲ୍ଦି ସୁସ୍ଥ ହୋଇଯିବେ। ଯଦି ବ୍ଲଡ଼୍ ପଡ଼ୁଛି, ବ୍ଲଡ଼୍ ବି ପଡ଼ିବା କମିଯିବ। ଯେଉଁମାନଙ୍କର ପେନ୍ ହେଉଛି ସେମାନଙ୍କର ପେନ୍ ବି ଆଉ ହେବନି, କାହିଁକିନା ଏଇଟା ଆପଣଙ୍କର ବହୁତ ହିଁ କାମରେ ଆସିବ। ତ ଏ ଭିଡ଼ିଓଟା ଅନ୍ୟମାନଙ୍କୁ ଆପଣମାନେ ସେୟାର କରିବେ ଯେଉଁମାନଙ୍କର ଏଇ ଅସୁବିଧା ଅଛି, କାହିଁକିନା ଏଇ ପ୍ରୋବ୍ଲେମଟା ବହୁତ ଜଣଙ୍କର ଭଲ ହେଇଛି ଭିଡ଼ିଓ ଦେଖିକି, କାହିଁକିନା ଏଇଟା ମୁଁ ସେକେଣ୍ଡ ଟାଇମ୍ ପକାଉଛି। ତ ଏବେ ତ ଲାଜକୁଳି ପତ୍ର ମୁଁ ଆଣିପାରିବିନି, ତ ଏଇ ଭିଡ଼ିଓଟାକୁ ସର୍ଟ କରିକି ପକାଉଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ତ ଆପଣମାନେ ବେଶୀ କିଛି ବାହାର ଜିନିଷ ଖାଇବେନି, କିଛି ଘରୋଇ ସିଝା ଯେମିତି ଅମୃତଭଣ୍ଡା ସିଝା ବହୁତ କିରି ଖାଇପାରିବେ, ଅମୃତଭଣ୍ଡା ସନ୍ତୁଳା କି କୌଣସି ସନ୍ତୁଳା ହଉ ଖାଇପାରିବେ ବିନା ବେଶୀ ରାଗରେ। ରାଗ ଖାଇଲେ ହିଁ ଅର୍ଶଟା ବାହାରେ, ମସଲାଯୁକ୍ତ ଖାଦ୍ୟ ଖାଇଲେ ହିଁ ବାହାରେ। ଯାହାପରେ ବାସି ପଖାଳ ହଉ, ଖଟା ଖଟା ଜିନିଷ, ଯେଉଁ ଖଟା ଚକଟି ଖାଇବା, ରାଗ ଲଙ୍କା ଏସବୁ ଖାଇଲେ ହିଁ ବାହାରେ। ତ ଏସବୁ ଟିକେ ଦୂରେଇ ରୁହନ୍ତୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି ଭଲ ନିଶ୍ଚିନ୍ତ ହୋଇଯିବ। ଜୟ ଜଗନ୍ନାଥ।